ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ। ପୁରୀ ଯାଇଥିଲୁ କଣ ଦେଲେ କିଏ କିଏ? ଆମେ ଭଗିଆ ଜେଜେର ମୋର ଆଉ ବାପାଙ୍କର। ଆମେ 3 ଜଣ ଯାଇଥିଲେ। ହଁ। ଆଉ କଣ କହିଲେ କଣ ନାହିଁ ଟିକେ କହୁନୁ? ଆଜି ସେଦିନ ମୁଁ ଗୀତ ବୋଲିଲି, ଗୋଟେ ଗାମୁଛା ମିଳିଲା, ହଳଦିଆ ଗାମୁଛା, ପଇସା ବି ମିଳିଲା। ହଁ। ଆଉ କେତେ ଖୁସି ଥିଲୁ ତୁ ସେଦିନ? ବହୁତ ଖୁସି ଥିଲି। ଆଉ ତୋ ସାଙ୍ଗ ସିଏ କେତେ? ଆମେ ଦି ଜଣ ହଉଛି ଭଲ ଖୁସିରେ ସେଠି ଆଉ ବୁଲିଲୁ। କଣ ତାଙ୍କୁ କଣ ମିଳିଲା? ତାଙ୍କୁ ହୁଁ। ତାଙ୍କର ଯୋଉ ଚପଲଟା ଛିଣ୍ଡିଗଲା, ହଁ। ସେ ଦାଣ୍ଡରେ ଆସୁ ଆସୁ ଚପଲ ଛିଣ୍ଡିଗଲା ପକେଇଗଲେ। ହଁ। ଆସୁ ଆସୁ ଗୋଟେ ବସ୍ଟା ମିଳିଲା। ହଁ। ସେ ସେଇଠୁ ଗୋଟେ ନାଇଁ ବା ତାଙ୍କୁ ତେତେ ତ ଗାମୁଛା ମିଳିଲା, ତାଙ୍କୁ କଣ ମିଳିଲା? ତାଙ୍କୁ ଗୋଟେ ଚପଲ ମିଳିଲା ଆଉ ଗୋଟେ ବେଗ ଧରିଥିଲେ। ଆରେ ଚପଲ ତାଙ୍କର ସିନା ଛିଣ୍ଡିଗଲା। ଚପଲ ଛିଣ୍ଡିଗଲା, ହଁ। ସେଇଠୁ ବେଗଟା ଧଇଲେ। ହଁ। ବେଗ ଭିତରେ କଣ ପଇଥିଲା? ମୁଁ କେମିତି ଜାଣିଲି କଣ ପଇଥିଲା? ତୁ ଜାଣିଥିବୁ ସିଏ ଜାଣିଥିବ ନା, ମୁଁ କେମିତି ଜାଣିଲି? ସବୁ ପଇଥିଲା ତା ଭିତରେ। ଆରେ ତାଙ୍କୁ ଗାମୁଛା ଦେଇଛନ୍ତି ଟି? ତାଙ୍କୁ ହଁ, ଆମ ଦି ଜଣଙ୍କୁ ଗାମୁଛା ମିଳିଛି। ଆଉ 2 ଜଣଙ୍କୁ ଗାମୁଛା ଦେଇଛନ୍ତି ସେଇ କଥାଟା କହିବୁ ନା ଆଉ। ଆମ ଦି ଜଣଙ୍କୁ ଗାମୁଛା ମିଳିଛି। ହୁଁ। ଆମେ ପୁରୀରେ କେତେ ମଜା କଲୁ। ମଜା କଲ ତାହେଲେ। ତାପରେ ଡାଲି ଭାତ ଖଟା ଖାଇଲୁ, ପୁରା ବଢିଆ ମଜା ହେଇଛି। ଭାରି ଟେଷ୍ଟ ହେଇଥିବ। ଆଉ ଭାରି ଟେଷ୍ଟ ହେଇଛି। ଖାଇଲେ ପୁରା ଦିହ କଣ?